ଜୟ ଜଗନ୍ନାଥ ସାଙ୍ଗମାନେ ଆଜି ମୁଁ ଯାଇଥିଲି ବଡ଼ଗାଁ ରଥଯାତ୍ରାକୁ ଯେଉଁଠିକି ବହୁତ ପ୍ରବଳ ଭିଡ଼ ହୋଇଥିଲା। ବହୁତ ସୁନ୍ଦର ଭାବରେ ରଥଯାତ୍ରା ଟଣା ହେଲା। ଆଉ ଆମେ ଯାଇଥିଲୁ 4-5 ଜଣ ସାଙ୍ଗ ମିଶିକି। ଆଉ ମୁଁ ଏବେ ରଥକୁ ପାଖରେ ବୁଲିକି ଯାଉଛି। ଏବେ ଜଗନ୍ନାଥ ଠାକୁରକୁ ଦର୍ଶନ କଲି। ଦର୍ଶନ କଲା ଭିତରେ ଏବେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା 3 ଜଣଙ୍କୁ ବାହାର କରାହେଲା ମନ୍ଦିରରୁ। ଆଉ ବହୁତ ସୁନ୍ଦର ଭାବରେ କରୁଛନ୍ତି। ଆଉ ଯେତେ ବି ନନାମାନେ ଅଛନ୍ତି ବହୁତ ସୁନ୍ଦର ଦର୍ଶନ କରୁଛନ୍ତି। ଆଉ ଏଇ ଯେଉଁ ମୂଷା ଆମର ଅଛନ୍ତି ବହୁତ ସୁନ୍ଦର। ବି ଆମର ନନା ଆମର ଯେଉଁ କହୁଛନ୍ତି ପ୍ରତି ଜିନିଷ ଜଣାଉଛନ୍ତି ଜଗନ୍ନାଥ ବିଷୟରେ କେମିତି କ'ଣ ହେଇଥିଲା କ'ଣ ନାହିଁ। ଆଉ ବହୁତ ସୁନ୍ଦର ଲାଗିଲା। ଦେଖନ୍ତୁ ଏବେ ଝୁଲେଇ ସମସ୍ତଙ୍କୁ କେମିତି ଭାବରେ ଆଣା ହେଉଛି। ଆଉ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି ଠାକୁରଙ୍କୁ। ଦେଖନ୍ତୁ ମୁଁ ତ ଯେତେବେଳେ ଯାଇଥିଲି ମୋତେ ଆସିବା ପାଇଁ ଇଚ୍ଛା ହେଉନଥିଲା। ଟାଣି ପାରିଲିନି ରଥଟା। ଯେତେ ପର୍ଯ୍ୟନ୍ତ ରହିଥିଲି ବହୁତ ଖୁସି ଅନୁଭବ କରୁଥିଲି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ର 3 ଠାକୁରଙ୍କୁ ଯେତେବେଳେ ଆଣା ହୁଏ ସେ ସମୟରେ ସେ ପାଖାପାଖି ସମସ୍ତଙ୍କ ହୃଦୟ ମନଟା ଶାନ୍ତ ହେଇଯାଏ। ଏଇ ଯେଉଁ ଝୁଲେଇ ଆଣିବା ଟାଇମ୍ରେ, କାହିଁକିନା ତାଙ୍କର ପ୍ରତିଟି ଛବି ଦେଖିବା ପାଇଁ ଭଲ ଲାଗେ ସେତେବେଳେ। ଆଉ ମୋତେ ବହୁତ ଖୁସି ଲାଗୁଥିଲା ଦେଖିବା ପାଇଁ। ଆଉ ଏବେ ରଖିଛନ୍ତି ଏଇ ଟାଇପ୍ର ମୁଁ ଦେଖୁଛି। ଦେଖନ୍ତୁ ଏଇ ଯେଉଁ ମଉସା ଅଛନ୍ତି ଏମାନେ ଆମକୁ ବହୁତ ଉତ୍ସାହିତ ମଧ୍ୟ କରୁଛନ୍ତି। ଆଉ ସବୁ ପ୍ରତ୍ୟେକ କ୍ଷେତ୍ରରେ ଜଣାଉଛନ୍ତି ଏଇ ହେଲା ସେଇ ହେଲା ଜଗନ୍ନାଥ ଠାକୁର ଏମିତି ଗଲେ ସେମିତି କର। ତାଙ୍କ ଲୀଳା ପ୍ରତିଛବି ସବୁ ଭିତରେ ତାକୁ ଜଣାଇଲେ ଆମକୁ। ଆଉ ଦେଖନ୍ତୁ ଏଠି ଆମର ନାଚ ଗୀତ କୀର୍ତ୍ତନ ମାଧ୍ୟମରେ ଆମ ବାଦ୍ୟ ମାଧ୍ୟମରେ ବଢ଼ିଆ ସୁନ୍ଦର ସେ କରୁଛନ୍ତି। ଏବେ ରଥ ଉପରକୁ ଠାକୁରମାନଙ୍କୁ ନିଆଯାଉଛି। ଆଉ ଏଇ ଯେଉଁ ଠାକୁରଙ୍କୁ ନିଆହେଉଛି ସମୟରେ ବି ନିଆହେଉଛି, କିନ୍ତୁ ଏଇ ଯେଉଁ ବାଉଁଶରେ ଯାଉଛନ୍ତି ବେଳେ ବହୁତ ବର୍ଷା ହେଇଥିଲା। ସେଥିରେ ପିଛୁଳି ଯିବାଟା ଟିକେ ଭୟ ଥିଲା। ଖୁସିରେ ଦେଖନ୍ତୁ କେମିତି ଭାବରେ ବାଦ୍ୟ ନୃତ୍ୟ ହେଉଛି। ଜଗନ୍ନାଥ ଠାକୁର ଯେତେବେଳେ ଆମର ରଥ ଉପରକୁ ଚଢ଼ୁଛନ୍ତି। ଆଉ ଦର୍ଶକ ବି ବହୁତ ଭିଡ଼ ହୋଇଯାଇଥିଲା। ଦେଖନ୍ତୁ ଭକ୍ତିରେ ସମସ୍ତେ ଛିଡ଼ା ହେଇଛନ୍ତି। ଆଉ ଦେଖନ୍ତୁ ମଉସା ଜଣ ବି ତାଳି ମାରି ଜଗନ୍ନାଥ ଠାକୁରଙ୍କୁ ଆମର ଡାକରା କରୁଛନ୍ତି। ଆଉ ଭଲ ଲାଗିଲା ଯେ ଏତିକି ସେଠି ଶାନ୍ତି ଶୃଙ୍ଖଳାରେ ସବୁବେଳେ ହେଉଛି। ସବୁ କ୍ଷେତ୍ର ସବୁ ଜିନିଷ ହେଉଛି। ଆଉ ମୁଁ ବି ଯାଇଥିଲି, ମୋତେ ବି ବହୁତ ଖୁସି ଲାଗିଲା। କାହିଁକିନା ଏଇ ଯେଉଁ ଛବିଟା ତମ ଆଖିରେ ଆତ୍ମା ଭିତରେ ମନ ଭିତରେ ରହିଗଲା। ଏଇଟା ଭିଡ଼ିଓଟା ତ ମୁଁ କରିଦେଇଛି, ଏଇଟା ବର୍ଷ ରହିବ। କିନ୍ତୁ ଏଇ ଯେଉଁ ଦର୍ଶନଟା ଆଖିରେ କରିବାଟା ଆଉ ଏମିତି ଭିଡ଼ିଓ ମାଧ୍ୟମରେ କରିକି ଦେଖିବାଟା ଏଇଟା ଅଲଗା ଭାଇ ଅଛି। ଦେଖନ୍ତୁ ଠାକୁରମାନଙ୍କୁ ଯେତେବେଳେ ନିଆଯାଉଛି ସେତେବେଳେ କିଏ ଭାବରେ ନାଚି ଠାକୁର ବି ଯାଉଛନ୍ତି ଉପରକୁ। ଆଉ ଏଠି ରଥକୁ ସବୁ ଠାକୁରମାନଙ୍କୁ ନିଆଁ ହେଇଗଲାଣି। ଆଉ ଏବେ ଲାଷ୍ଟ ଅଛନ୍ତି ସେ ଠାକୁର ଆମର। ତାପରେ ଦେଖନ୍ତୁ ବହୁତ ସୁନ୍ଦର ଭାବରେ ଭଲ ଲାଗୁଛି। ଠାକୁର ବି ଏବେ ଉପରକୁ ଯିବେ। ଦେଖନ୍ତୁ କେମିତି ଗାମୁଛା ମାଧ୍ୟମରେ ତାକୁ ଟାଣିକି ଧରିକି ନେବେ। କାହିଁକିନା ଉପରକୁ ନେବା ପାଇଁ ଟିକେ ଯଦି ପିଛୁଳା ଟାଇପ୍ର ଅଛି ଆମର ବାଉଁଶ ଗୁଡ଼ା ଯେଉଁ ଦେଖନ୍ତୁ ଏଇ ଟାଇପ୍ର ଆମର ଗାମୁଛା ଗୁଡ଼ା ବାନ୍ଧିଦେଲେ ତାପରେ ସେଇ ଦ୍ୱାରା ହିଁ ତାକୁ ଟାଣିକି ଉଠିବେ। ଆଉ ତାକୁ ବି ଉଠେଇବେ ଠାକୁରଙ୍କୁ। ଦେଖନ୍ତୁ ଆଉ ସବୁ ବହୁତ ଭଲ ଭାବରେ ତାଙ୍କର କରିଲେ, ଉଠେଇଲେ। ଦେଖନ୍ତୁ ସମସ୍ତେ ସେଫ୍ଟିରେ ଉଠୁଛନ୍ତି। ଆଉ ସମସ୍ତେ ଠିକ୍ ଭାବରେ ଚାଲିକି ଦେଖନ୍ତୁ ବଡ଼ ଖୁସି ଯାଉଛି। ହେଲେ ବି ଠାକୁରଙ୍କ ଦୟାରୁ ଦେଖନ୍ତୁ କେହି କିଛି ଅସୁବିଧା ହେଇନାହିଁ। ଆଉ ଠାକୁର ଯେତେବେଳେ ଉଠି ଯାଉଛି ଦେଖନ୍ତୁ ନନାମାନେ ସେଠି ପୂଜା ଅର୍ଚ୍ଚନା କଲେ। ସମସ୍ତେ ଦେଖନ୍ତୁ ତଳେ ବି ଜୁହାର କଲେ। ଆଉ ଆମ ବାଦ୍ୟ ଯେଉଁ ବଜାଉଥିଲେ ସେମାନେ ଖୁସିରେ ପୁଣି ବେଶୀ ଝୁମି ଉଠିଲେ। ଠାକୁର ଯେତେବେଳେ ଉଠି ସାରିଲେ ସେମାନଙ୍କୁ ବହୁତ ଖୁସି ଲାଗୁଥାଏ। ଟିକେ ବର୍ଷା ବି ହେଉଥାଏ। ଜୟ ଜଗନ୍ନାଥ।